ଫ୍ରେଣ୍ଡସ୍, ଦୁନିଆରେ ଏମିତି କିଛି ରାସ୍ତା ଅଛି, ଯେଉଁଠି ଗାଡ଼ି ଚଲାଇବା ଏତେ ସହଜ ନୁହେଁ, କାରଣ ଏଠାରେ ପ୍ରତି ସେକେଣ୍ଡରେ ଜୀବନକୁ ବାଜି ଲଗାଇବାକୁ ପଡ଼ିଥାଏ। କିନ୍ତୁ ତଥାପି ଲୋକମାନଙ୍କର ଏହି ରାସ୍ତା ଉପରେ ଯିବା ଆସିବା ଲାଗି ରହିଥାଏ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଦୁନିଆର ପାଞ୍ଚଟି ସବୁଠାରୁ ଖତରନାକ ରୋଡ଼ ବିଷୟରେ ଜାଣିବା, ଯେଉଁଠାକୁ ଯିବା ପୂର୍ବରୁ ଆପଣ 100 ଥର ଭାବିବେ, କାରଣ କୁହାଯାଏ ଏଠାକୁ ଯିବା ମାନେ ମୃତ୍ୟୁକୁ ଡାକିବା। ନମ୍ବର 5, ହାଇୱେ ଥ୍ରୁ ବିଲ୍ଡିଂ। ଏହା ଦୁନିଆର ଏକମାତ୍ର ଏମିତି ହାଇୱେ, ଯାହା ବିଲ୍ଡିଂ ମଧ୍ୟ ଦେଇ ଯାଇଛି ଏବଂ ଏହି ବିଲ୍ଡିଂର ଉପରେ ଏବଂ ତଳେ ଲୋକ ମଧ୍ୟ ରହିଥାନ୍ତି। ଉପରୁ ଦେଖିଲେ ଏହା କୌଣସି ହଲିଉଡ୍ ଫିଲ୍ମ ଭଳି ଲାଗେ, କିନ୍ତୁ ପ୍ରକୃତରେ ଜାପାନ ସରକାରଙ୍କୁ ଏଠାରେ ହାଇୱେ ବନେଇବାର ଥିଲା। ଏହି ବିଲ୍ଡିଂର ମାଲିକ ନିଜ ଜାଗା ସରକାରକୁ ଦେବା ପାଇଁ ମନା କରିଦେଲେ। କେବଳ ଏଥିପାଇଁ ଏହି ରାସ୍ତାକୁ ବିଲ୍ଡିଂ ଭିତର ଦେଇ ବନାଗଲା। ଏହି ରୋଡ ବିଲ୍ଡିଂର ପଞ୍ଚମ ମହଲା ଦେଇ ଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏଠାକାର ସରକାର ଏହି ଘର ମାଲିକଙ୍କୁ ଏହି ରୋଡ ପାଇଁ ଘର ଭଡ଼ା ମଧ୍ୟ ଦେଇଥାନ୍ତି। ନମ୍ବର 4, ଭିଡିମ୍ ରିଭର ବ୍ରିଜ୍। ଫ୍ରେଣ୍ଡସ୍, ସାଇବେରିଆର ଏହି ବ୍ରିଜ୍ ଦୁନିଆର ଖତରନାକ ବ୍ରିଜ୍ ମଧ୍ୟରୁ ଅନ୍ୟତମ। ଭୂମିଠାରୁ 15 ମିଟର ଉଚ୍ଚତାରେ ବନାଯାଇଥିବା ଏହି ବ୍ରିଜ୍ ଉପରେ ଚାଲୁଥିବା ଅବସ୍ଥାରେ ଲୋକମାନଙ୍କର ହାତ ଗୋଡ଼ ଥରିବାକୁ ଲାଗେ, କାରଣ ଏହା ଏକ ବହୁତ ପୁରୁଣା ବ୍ରିଜ୍ ଅଟେ। ଏହି ବ୍ରିଜ୍ରେ ଯେଉଁ କାଠ ବ୍ୟବହାର କରାଯାଇଛି, ତାହା ବହୁତ ପୁରୁଣା ହୋଇଗଲାଣି। ଏଥିପାଇଁ ଏହି ବ୍ରିଜ୍ରେ ଚାଲୁଥିବା ଅବସ୍ଥାରେ ସବୁବେଳେ ଜୀବନକୁ ଭୟ ରହିଥାଏ। ଡରୁଆ ଲୋକ ଦୟାକରି ଏହି ବ୍ରିଜ୍ ଉପରେ ଚାଲନ୍ତୁ ନାହିଁ। କାଫି ପତଳା ରାସ୍ତା ହେଇଥିବା ଯୋଗୁଁ ଏଠି ଧ୍ୟାନର ସହିତ ନ ଚାଲିଲେ ସିଧା ପାଣିରେ ଖସି ପଡ଼ିବାର ଚାନ୍ସ ରହିଥାଏ। ନମ୍ବର 3, କାହେଲ୍ସ କ୍ରସିଂ। ବର୍ତ୍ତମାନ ଆମେ ଯେଉଁ ରାସ୍ତା ବିଷୟରେ କଥା ହେବାକୁ ଯାଉଛେ, ତାହା ଦୁନିଆର ସବୁଠାରୁ ଡେଞ୍ଜରସ୍ ରୋଡ଼ ଅଟେ। ଅଷ୍ଟ୍ରେଲିଆର ଏହି ରୋଡ଼କୁ କାହେଲ୍ସ କ୍ରସିଂ କୁହାଯାଏ। ଏହା ଅଷ୍ଟ୍ରେଲିଆର ସବୁଠାରୁ ଖତରନାକ ରୋଡ଼ ଅଟେ, କାରଣ ଏହି ନଦୀରେ ବହୁତ ଗୁଡ଼ିଏ କୁମ୍ଭୀର ରହିଥାନ୍ତି। ଏହି କୁମ୍ଭୀର ଗୁଡ଼ିକ ସବୁବେଳେ ସେହି ରୋଡ଼କୁ ଘେରି ରହିଥାନ୍ତି। ଏହି କୁମ୍ଭୀର ଗୁଡ଼ିକ ପାଣିରେ ପହଁରିବା ସହିତ ରାସ୍ତା ଉପରକୁ ମଧ୍ୟ ଚାଲି ଆସନ୍ତି, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏବଂ କେବଳ ଏଥିପାଇଁ ଏହି ରୋଡ଼ରେ ଗାଡ଼ି ଚଲାଇବା ପାଇଁ ଗୋଟିଏ ପ୍ରଫେସନାଲ ଡ୍ରାଇଭର ଦରକାର ହେଇଥାଏ, କାରଣ ଯେତେବେଳେ ପାଣିର ବେଗ ଅଧିକ ଥାଏ, ତ ଏହା କାରକୁ ମଧ୍ୟ ଭସାଇ ନେଇଯାଏ। ଫ୍ରେଣ୍ଡସ୍, ଏହି ଖତରନାକ ଭିଡ଼ିଓ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ନମ୍ବର 2, ଦ ପକ୍ସି ଭାଇଡକ୍ଟ। ଫ୍ରେଣ୍ଡସ୍, ସବୁ ବଡ଼ ବଡ଼ ସହରରେ ବିଜନେସ୍ ସ୍କୋୟାର ଥାଏ, ଯେଉଁଠି ସବୁବେଳେ ଭିଡ଼ ଥାଏ ଏବଂ ଏହି ରୋଡ଼ରେ ଯାତ୍ରା କଲାବେଳେ ଅତ୍ୟଧିକ ଟ୍ରାଫିକ୍ ଯୋଗୁଁ ଆମେ ଚିଡ଼ି ଯାଇଥାଉ। କିନ୍ତୁ ଚାଇନାର ସାଂଘାଇର ଏହି ରୋଡ଼କୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପକ୍ସି ଭାଇଡକ୍ଟ ଦୁନିଆର ସବୁଠାରୁ ବଡ଼ ବିଜନେସ୍ ରୋଡ଼ ଅଟେ। ଏଥିରେ ମୋଟ ପାଞ୍ଚ ଲେୟାର ବ୍ରିଜ୍ ଅଛି, ଯାହା ଦୁଇଟି ସିଟିକୁ କନେକ୍ଟ କରେ। ଏହି ରୋଡ଼ରେ ଏତେ ଭିଡ଼ ହୋଇଥାଏ ଯେ ପ୍ରତି ସେକେଣ୍ଡରେ ଏଠାରେ ହଜାର ହଜାର ଗାଡ଼ି ପାସ୍ କରେ। ଏହି ରାସ୍ତାରେ ଯିବା ପୂର୍ବରୁ ଆପଣଙ୍କୁ ଏହି ରାସ୍ତା ବିଷୟରେ ଭଲ ଭାବରେ ଜାଣିନେବା ଦରକାର, ନହେଲେ ଏତେ ରାସ୍ତା ମଧ୍ୟରେ ଆପଣ କେଉଁଠି ହଜିଯାଇପାରନ୍ତି। ନମ୍ବର 1, ଟିଆନମେନ୍ ମାଉଣ୍ଟେନ୍ ରୋଡ଼। ଆପଣ ବର୍ତ୍ତମାନ ଯେଉଁ ରୋଡ଼କୁ ଦେଖୁଛନ୍ତି, ଏହା ସମତଳ ଏରିଆରୁ ଷ୍ଟାର୍ଟ ହେଇ ପାହାଡ଼ ମଧ୍ୟ ଦେଇ ଉପରକୁ ଯାଇଛି। ଏହି ରୋଡ଼ କେବଳ 11 କିଲୋମିଟର ଲମ୍ବା ଅଟେ, କିନ୍ତୁ ଏହା 1100 ମିଟର ଉଚ୍ଚତାରେ ସରିଥାଏ। ଏହି ରୋଡ଼ ଡ୍ରାଇଭ୍ କଲାବେଳେ ଆପଣଙ୍କୁ ମୋଟ 99ଟି ବାଙ୍କ ମିଳିବ, ଯାହାଫଳରେ ଆଗରୁ ଆସିଥିବା ଗାଡ଼ିଗୁଡ଼ିକୁ କେବେ ଦେଖି ହୁଏ ନାହିଁ। ଏହି ରୋଡ଼ରେ ଡ୍ରାଇଭ୍ କରିବା ମାନେ ମୃତ୍ୟୁକୁ ଡାକିବା। ଏହି ରୋଡ଼ର ସାଇଡ଼ରେ ବାଡ଼ ରହିଛି, କିନ୍ତୁ ଯଦି ଆପଣ ସ୍ପିଡ଼ରେ ଏଠି ଗାଡ଼ି ଚଲାଇବେ, ତ ଭଗବାନ ମଧ୍ୟ ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। ଏଥିପାଇଁ ତ ଏହି ରୋଡ଼କୁ ଖତରନାକ ରୋଡ଼ ଲିଷ୍ଟରେ ସାମିଲ କରାଯାଇଛି। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରୋଡ଼ ମଧ୍ୟରୁ ଆପଣଙ୍କୁ କେଉଁ ରୋଡ଼ ସବୁଠାରୁ ଅଧିକ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ କୁହାଯାଏ, ସେୟାରିଂ is caring. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।